गिरिनिभं चारुचन्द्रवतंसं रत्नकल्पोज्ज्वलाङ्गपशुमृगदभीतिहरस्तं प्रसन्नं चर्मासनं ममन्तान्तस्तूतममरगणे कृतिवासं पिनाकं विषादं विश्ववन्द्यं निखिलभयहरं पञ्चवक्त्रं त्रिनेत्रं प्रभुमीशमनीशमहेशगुणं गुणहीनगलाभरणं रणनिर्जितदुर्जयदैत्यपुर प्रणमामि शिवं शिवकल्पतरुं गिरिराजसमन्वितवामतनु तनुनिन्दितराजितकोटिबिन्दुं विधिविष्णुशिवानतपादजुगं प्रणमामि शिवं शिवकल्पतरुं सशिलाञ्चितरञ्जितसन्नुकुटं कटिलम्बितसुन्दरकृतिपटं सुरसैव बलिनीकृत कूतपटं प्रणमामि शिवं शिवकल्पतरुं त्रिनयनसुभूषितचारुमुखं मुखपद्मविराजितकोटिविधुं विधुखण्डविमण्डितभालतटं प्रणमामि शिवं शिवकल्पतरुं वृषराजनिकेतनमादिगुरुं गरलासनमादिविषभिधरं प्रथमाधिपसेवकरञ्जनकं प्रणमामि शिवं शिवकल्पतरुं मकरध्वजमत्तमातङ्ग करिचर्मासनानगविबोधरकरं वरदाफयशूलविषाभिधरं प्रणमामि शिवं शिवकल्पतरुं नदेय च पुष्पं सदा पापचित्तो पुनर्जन्म दुःखात् परित्राहि शम्भो भजतोऽखिल दुःखसमूहहरं प्रणमामि शिवं शिवकल्पतरुं प्रणमामि शिवं शिवकल्पतरुं प्रणमामि शिवं शिवकल्पतरुम्। ଉଷାବତୀ ସଙ୍ଗରେ ଅନିରୁଦ୍ଧର ଶୃଙ୍ଗାର। ଏଥୁ ଅନନ୍ତରେ କଥା ଶୁଣ ସର୍ବମୁନି, ଅନ୍ତର୍ଧ୍ୟାୟ ନ ହୋଇ ଶୂନ୍ୟେ ଯାନ୍ତେ ଶୂଳପାଣି। ସେ ଯାହା କହିଲେ ତାହା ଶୁଣ ବାଣାସୁର, ଶୋଣିତ ନଗରେ ତହିଁ ମିଳିଲେ ସତ୍ୱର। ଦେଖି ପୂଜା କଲେ ତାଙ୍କୁ ସକଳ ରାକ୍ଷସ, ଏହି ରୂପେ ବହିଗଲା କେତେକ ବରଷ। ବାଣର ଦୁହିତା ନାମ ଅଟେ ଉଷାବତୀ, ବିବାହ ହୋଇନଥିଲା ସେ ନବୀନା ଯୁବତୀ। ତା ତୁଲ୍ୟ ସୁନ୍ଦରୀ ନାରୀ ମର୍ତ୍ତ୍ୟ ଲୋକେ ନାହିଁ, କନକରେ ଗଢ଼ିଥିଲା କିବା ତାକୁ ବିହି। ସୁବେଶ ହୋଇ ସେ ସୌଧ ପରେ ଅଛି ବସି, ଏ ସନକ ସମୟରେ ନାରଦ ମହର୍ଷି। ଶୂନ୍ୟ ମାର୍ଗେ ଯାଉଁ ଯାଉଁ ତା ରୂପକୁ ଦେଖି, ବୋଇଲେ ରେ ଧନ୍ୟ ଧନ୍ୟ ଅଟୁ ଚନ୍ଦ୍ରମୁଖୀ। ଏ ଯୁବା ବୟସ ତୋର ହେଲା କାରଣ, ବିବାହ ନ କରାଇ ତୋତେ ରଖିଅଛି ବାଣ। ମୁହିଁ ଆଜ ଆଣି ତୋତେ ଭେଟାଇବି କର। ଏମନ୍ତି ବିଚାରି ତହୁଁ ଗଲେ ମୁନିବର। ଦ୍ୱାରକା ଭୁବନେ ଯାଇ ହୋଇଲେ ପ୍ରବେଶ। ଶ୍ରୀକୃଷ୍ଣଙ୍କୁ ଦେଖି ମୁନି ହୋଇଲେ ହରଷ। ବୀଣା ଯନ୍ତ୍ର ଚାଳି ମୁଖେ ଉଚ୍ଚାରନ୍ତେ ସ୍ତୁତି। ତାଙ୍କୁ ଦେଖି ଆସନରୁ ଉଠିଲେ ଶ୍ରୀପତି। ନମସ୍କାର କରି ନିଜ ସମୀପକୁ ଆଣି ଆସନେ ବସାଇ ପୂଜା କଲେ ଚକ୍ରପାଣି। ତହିଁ ପରେ ପଚାରିଲେ ଶ୍ରୀ ମଧୁସୂଦନ, କହ କେଉଁ କାର୍ଯ୍ୟେ ମୁନି କଲ ଆଗମନ? କଳହ ନଥିଲେ ମୁଖ ନ ଲାଗେ ତୁମ୍ଭକୁ। କି ବିହାଣ କରିଅଛ, କହ ଆମ୍ଭକୁ। କୃଷ୍ଣ ଏହା ପଚାରନ୍ତେ କହିଲେ ନାରଦ, ଆସିଛି ଦର୍ଶନ କରିବାକୁ ତୁମ୍ଭ ପାଦ। ଅନେକ କାଳରୁ ପାଇ ନଥିଲି ଦର୍ଶନ, ସେହି କାରଣରୁ ଆଜି କଲି ଆଗମନ। ତୁମ୍ଭେ ଅନ୍ତର୍ଯ୍ୟାମୀ, ସବୁ ଜାଣ ଅନ୍ତର୍ଗତେ। ମନ ବିତିବାକୁ ମାତ୍ର ପଚାରୁଛ ମୋତେ। ଏତେ କହି ମୁନିବର ସେଠାବରୁ ଗଲେ। ପ୍ରଦ୍ୟୁମ୍ନ କୁମର ପାଶେ ପରବେଶ ହେଲେ। କୃଷ୍ଣଙ୍କର ନାତି ସେ ଯେ ନାମ ଅନିରୁଦ୍ଧ। ଏକାନ୍ତେ ବସାଇ ତାଙ୍କୁ କହିଲେ ନାରଦ, ବୋଇଲି ଶୁଣରେ ବାବୁ ଅପୂର୍ବ ଚରିତ। ଶୋଣିତ ନଗରେ ଅଛି ବାଣ ନାମେ ଦୈତ୍ୟ। ଉଷାବତୀ ନାମେ ତାର ସ୍ୱପ୍ରିୟା ନନ୍ଦିନୀ। ସେ ଅତି ସୁନ୍ଦରୀ ସୁକୁମାରୀ ସୁଲକ୍ଷଣୀ। ସମାନ ନୁହନ୍ତି ତାକୁ ସ୍ୱର୍ଗ ବିଦ୍ୟାଧରୀ। ତୁଳନା ହୋଇବେ କାହୁଁ ମର୍ତ୍ତ୍ୟପୁର ନାରୀ। ନବଯୁବା ହୋଇ ରହିଛି ସେ ଦିବ୍ୟ ବାମା। ତୁ ଯାହାକୁ ପଣେ ପତିପଣେ ହୋଇଛୁ ଉତ୍ତମା। ତା ରୂପ ଦେଖିଲେ ବଶ ହେବେ ବ୍ରହ୍ମଚାରୀ। ପାରିଲେ ସେ କନ୍ୟା ଭୋଗ କର ନ ବିଚାରି। ତା ସୌନ୍ଦର୍ଯ୍ୟ ପଣ ବା କେତେ ମୁଁ କହିବି, ତୁ ନିଜେ ଜାଣିବୁ ନେତ୍ରେ ଦେଖିଲେ ତା ଛବି। ଏମନ୍ତ କହିଣ ମୁନି କରନ୍ତେ ଉଚ୍ଚାଟ। ମନ ମଧ୍ୟେ ହର୍ଷ ହୋଇ ପ୍ରଦ୍ୟୁମ୍ନ କଚାଟ। ନମସ୍କାର କରି ଶିରେ ଯୋଡ଼ି ବିନି ପାଣି ନାରଦ ମୁଖକୁ ଚାହିଁ କହିଲେ ଏ ବାଣୀ, ଭୂମିକି ମା ଠାରେ ଯେବେ ଅଛି ତୁମ୍ଭ ସ୍ନେହ, କେମନ୍ତେ ଯେ କନ୍ୟା ଲଭି ମୁଁ ତାହା କହ। ଅନିରୁଦ୍ଧ ମୁଖୁ ଏହା ଶୁଣି ମହାପତି ବୋଇଲେ, ମୋଠାରୁ ନିଅ ଏ ସିଦ୍ଧ ବିଭୂତି। ଶୟନ କାଳରେ ଏହା ଘେନି କପାଳରେ, ଯେବଣ କାର୍ଯ୍ୟକୁ ବାଞ୍ଛା କରିବୁ ମନରେ, ତା ନିଶ୍ଚୟ ହୋଇବ ତୋତେ ସ୍ୱପ୍ନରେ ଭୋଗ। ମାତ୍ର ଆଉ ନ ପାଇବୁ ସ୍ୱପ୍ନ ହେଲେ ଭଙ୍ଗ। ଏମନ୍ତ କହିଣ ମୁନି ସେ ବିଭୂତି ଦେଇ ଶୂନ୍ୟ ଚଳିଗଲେ ଘନ ଦଣ୍ଡକୁ ଆରୋହି। ଶୂନ୍ୟ ଚଳି ଅନିରୁଦ୍ଧ ବୀର ନିଦ୍ରା ଗଲା ସମୟରେ ଉଷା ରୂପ ଚିନ୍ତି ଭସ୍ମ ଲଗାଇଲେ ଶିରେ। ସେ ବିଭୂତି ପ୍ରସାଦର ସ୍ୱପ୍ନରେ ସେହି ଶୋଣିତ ନଗରେ ପ୍ରବେଶିଲେ ବେଗେ ଯାଇ। ଉଷାର ଶୟନ ସ୍ଥାନେ ମିଳି ଅନିରୁଦ୍ଧ ଦେଖିଲେ ବିଚିତ୍ର ଶୋଭା ଦିଶୁଅଛି ଶୁଦ୍ଧ। ପଲଙ୍କ ଉପରେ ଶୋଇ ଅଛି ବାଣସୁତା। ତାଙ୍କୁ ଚିହ୍ନିଲେ ଚିନ୍ତି ନାରଦଙ୍କ କଥା। ବୁଝାଇ ଯେମନ୍ତେ କହିଥିଲେ ମୁନିବର, ଦେଖିଲେ ତେମନ୍ତେ ଉଷା ଦିଶୁଅଛି ସୁନ୍ଦର। କିବା ସେ ରମଣୀ ନୁହେଁ ସ୍ୱର୍ଣ୍ଣର ପିତୁଳି, ସ୍ଥିର ହୋଇ ରହିଛି କି ଅନେକ ବିଜୁଳି। ଏମନ୍ତ ବିଚାରି ସବୁ ଲକ୍ଷଣକୁ ଦେଖି ମନେ ମନେ ବିଚାରିଣ ହେଲେ ମହାସୁଖୀ। ପ୍ରଫୁଲ୍ଲ ସରୋଜ ତୁଲ୍ୟ ଦିଶେ ମୁଖ କାନ୍ତି। ନେତ୍ର ଦୁହେଁ ଇନ୍ଦିବର ଛବି ହରୁଛନ୍ତି। ପଲ୍ଲବ ଅଧର ପୁଣି ମୁକ୍ତାପନ୍ତି ଦନ୍ତ। କଣ୍ଠ ଶଙ୍ଖ ତଟେ କେଶ ଶୈବାଳ ସଞ୍ଜାତ। ନୟନ ସଫରି କରଜ ଯେ କହ୍ନାରକ। ଉଚ୍ଚ ଘଞ୍ଚ କୁଞ୍ଚ ବେଶୀ ଯୁଗ୍ମ ଚକ୍ରବାକ। ନାଭି ଗଭୀର ଯେ ପଦ୍ମ ପତର ଉଦର। ମୃଗାଣ ଅଟଇ ବାହୁ କୋକନନ୍ଦ କର। ନାସା ତିଲ ପୁଷ୍ପ ପବନରେ ଆସି। ପଦ୍ମ ଫୁଲ ଥିଲା ପରି ଶୋଭା ପାଏ ଦିଶି। ଗତି ରାଜହଂସ ହଂସଙ୍କ ଯେ ଧ୍ୱନି ତାର, ହେଲା ପରି ମନେ ହେଉଅଛି ଅର୍ଦ୍ଧହାର। ତାକୁ ଧରିବାକୁ ପାତି ଅଛି କର୍ଣ୍ଣପାଶ, ଏକଥା ନିଶ୍ଚୟ ମୋତେ ହେଉଅଛି ଦୃଶ୍ୟ। ଯଦ୍ୟପି କୁମୁଦ ଦାସ ପ୍ରକାଶ ହୋଇବ, ପୁରୁଷ ଭ୍ରମର ସୁମନରେ ଚୁମ୍ବ ଦେବ। ଘନ ରସ ପୂର୍ଣ୍ଣ ହୋଇଅଛି ଏହିଠାରେ, ଅବଶ୍ୟ ଦାନ କରିବ ଏ ତୃଷାର୍ତ୍ତରେ। ଏମନ୍ତ ବିଚାରି ବୀର ତାପସକୁ ଯାଇ ଚିବୁକ ଧନ ଧରନ୍ତେ ଉଷା ଉଠିଲା ଚିତୋଇ। ଦେଖିଲା ପାଶରେ ଉଭା ପୁରୁଷ କେଶରୀ, କିଅବା ତନୁ ଆସିଅଛି ଧନୁ ଧରି। ଅଙ୍ଗ କାନ୍ତି ଦିଶେ ଯେହ୍ନେ ଚନ୍ଦ୍ର ନୀଳମଣି, ଶ୍ରୀମୁଖ ପାଇର ପୂର୍ଣ୍ଣ ଚନ୍ଦ୍ରମାଙ୍କୁ ଜିଣି। ପଦ୍ମବିମ୍ବାଧର ଶୋହେ ମନ୍ଦ ମନ୍ଦ ହସ, ଅଳପ ଅଙ୍କୁରି ଆସୁଅଛି ଦାଢ଼ି ନିଶ। ଆଜାନୁଲମ୍ବିତ କଟି କର ଜିଣା ଭୁଜ, ତହିଁରେ ସଂଯୋଗ ହୋଇଛି କି ସରସିଜ। କିର ଚଞ୍ଚୁ ନାସା ସୁବିସ୍ତାର ବକ୍ଷସ୍ଥଳ, ଆରକର ପଦ୍ମ ପରି ନୟନ ଯୁଗଳ। ଉଜ୍ଜଳ ଦିଶଇ ନଖ ସିଂହ ତୁଲ୍ୟ କଟି, ଜଙ୍ଘ ବାଜେ ରମ୍ଭା ତରୁ ଅଛି କି ଲେଉଟି। ସବୁ ସୁଲକ୍ଷଣ ହୋଇଅଛି ପରିପୂର୍ଣ୍ଣ, ଶ୍ରୀକୃଷ୍ଣଙ୍କ ନାତି ସେ ଯେ କଦର୍ପ ନନ୍ଦନ। କେ ତାଙ୍କୁ ସୁନ୍ଦର ପଣେ ହେବ ବାସରି, ଦେଖି ଉଷାବତୀ ହେଲା ମଦନରେ ଘାରି। ତା ଭାବରୁ ଜାଣି ଅନିରୁଦ୍ଧ ଘେନି କୋଳେ, ମୁଖେ ଚୁମ୍ବ ଦେଲେ କାମ ସରେ ତାପ ଫଳେ। ଗାଢ଼େ ବିଡ଼ି ଧରି ନଖେ ଚାରି ଚାଲି ଚନ୍ଦ୍ର ସ୍ଥାନ, ରତି ଆରମ୍ଭରେ ଉଷା ହେଲା ହତ ଜ୍ଞାନ। ଅନିରୁଦ୍ଧ ବୀରବର ଚାପନ୍ତେ ଉଦର, ଉଷାର ହୃଦରୁ ଦୂର ହୋଇଗଲା ଲାଜ। ରତିର ସେ ସୁପଣ୍ଡିତ ମଦନ କୁମର, ଦୁହିଁଙ୍କର ଅନୁମତେ ପଢ଼ିଲା ଶୃଙ୍ଗାର। ବିବିଧ ବନ୍ଧନେ ବୀର କରନ୍ତେ ସୁରତି, ଉଷା ଅଙ୍ଗେ ନଖ ଦନ୍ତ ଘାତ ହେଲା ଅତି। ମନ ତୃପ୍ତ ହୁଅନ୍ତେ ଦୁହେଁ ଶୃଙ୍ଗାର ଛାଡ଼ିଲେ, ବସନ ସମ୍ଭାଳି ଶଯ୍ୟା ଉପରେ ବସିଲେ। ଏସନକ ସମୟରେ ପାହିଲା ରଜନୀ, ରତିରେ ବାୟସ ତାମ୍ର ଚୂଡ଼ କଲେ ଧ୍ୱନି। ଶଙ୍କର ମନ୍ଦିରେ ଶୁଣାଗଲା ଶଙ୍ଖନାଦ, ଅଭିସାରୀ କୁଳ ମନେ ଲଭିଲେ ବିଷାଦ। କୁଳବଧୂ ମାନେ ଗଲେ ପତି ପାଶୁ ଉଠି, କେବଳ ରସିକ ବାଟେ ଛାଡ଼ିଲେ ପାଛୋଟି। ସତକର ମାନେ ଭୟ ଘେନି ପଳାଇଲେ, ତହୁଁ ସେ ପୂର୍ବ ଦିଗକୁ ଆଡ଼େ ଚାଲି ଚାହିଁ ଦେଲେ। କଟୁଆଳ ପ୍ରଭା ପ୍ରଭାତ ସେ ହରି ନେଲା, ପଳାଇ ଯାଇଣ ତକ କନ୍ଦରେ ପଶିଲା। କେବଣ ନଗର ଉଠି ଅଛି ବେଶ୍ୟା ଘରୁ, ଲାଜ ଭରେ ବସ୍ତ୍ର ନ କାଢ଼ଇ ମନ୍ତ କରୁ। ପଣ୍ଡିତ ସୁନ୍ଦର ସୁଧୀର ସାଧୁ ବିଜ୍ଞ ଲୋକମାନେ, ରାମକୃଷ୍ଣ ନାମ ଉଚ୍ଚାରିଲେ ଶୁଦ୍ଧ ମନେ। କେଉଁ ବୋଲାଇ ଅଚ୍ୟୁତାନନ୍ଦ ଦାମୋଦର, ମାଧବ ଦ୍ୱୈତାରୀ ବୈକୁଣ୍ଠ ଚକ୍ରଧର। ରାଧାକୃଷ୍ଣ ନାମ ପଢ଼ନ୍ତି ଯେ ସୁଖ ସାରି, କେବଳେ ଗୋବିନ୍ଦ କହୁ ବୋଲାଇ ଶ୍ରୀହରି। କେଉଁ ସୁମରଇ ଦାତା ମାନଙ୍କର ନାମ, ପଞ୍ଚକନ୍ୟା ନାମ ଉଚ୍ଚାରଇ କେହୁ ଜନ। କେ ଶିବଙ୍କ ନାମ, କେହୁ ଧରେ ଦୁର୍ଗା ନାମ, କେ ତୁଳସୀ ବୃକ୍ଷ, କେହୁ ସେ ଚିତ୍ର ରାମ। ଏହି କ୍ରମେ ଅବଶେଷ ହୁଅନ୍ତେ ସର୍ବରି। କର୍ମଷ୍ଠ ବ୍ରାହ୍ମଣ ମାନେ ଗଲେ ସ୍ନାନ କରି। ଚହଳ ଶୁଭନ୍ତେ ନିଦ୍ରା ତେଜି ଦୈତ୍ୟ ସୁତା, ଦେଖିଲା ପାଶରେ ଛନ୍ତି ଅନେକ ବନିତା। ଉରଜ ମୂଳକୁ ଧୀରେ ଚାହିଁଲା ତାହାର, ଦେଖିଲା ଦିଶୁଛି ନଖ କ୍ଷତ କ୍ଷତ ଘାର ଗାର। ତା ଦେଖି ରସିକ ପାଶେ ରସିକା ନାହାନ୍ତି, ସଖୀ ସେବାକାରୀ ଗଣ ବେଢ଼ି ରହିଛନ୍ତି। ତେଣୁ ବିହ୍ୱଳିତ ହୋଇ ଚାହିଁ ଏଣେ ତେଣେ, ବୋଲଇ ହେ ନାଥ, ଛାଡ଼ି ପଳାଇଲ କେଣେ? ସଖୀଙ୍କ ମଧ୍ୟରେ ଉଷା କରିଣ ବିଳାପ, ବୋଇଲା କେଣିକି ଗଲ ହେ ଶ୍ୟାମଳ ସୁପ? ପ୍ରେମ ସୁଧାରସ ମୋତେ ଚଖାଅ ତ୍ୱରିତ, କି ଦୋଷରୁ ଛାଡ଼ି ଗଲ କହ ପ୍ରାଣନାଥ? ମଦନ ସମୁଦ୍ରେ କିମ୍ପା ବୁଡ଼ାଇଲ ମୋତେ, କିବା ଏହି ଘରେ ଲୁଚି ରହିଛ ଗୁପତେ? କି ମନ୍ତ୍ର ଶିଖାଇ ମୋହିଲ ମୋ ପଞ୍ଚମନ, ତୁମ୍ଭ ବିଣୁ ମୋତେ କେହି ଦିଶୁ ନାହିଁ ଆନ। ଝଟି ବିଜୁଳି ପରି ମୋ ପୁରକୁ ଆସି, ଦେଖୁ ଦେଖୁ କେଉଁ ଆଡ଼େ ପଳାଇଲ ଖସି। ମୁଁ ତ ତୁମ୍ଭଠାରେ କିଛି ଦୋଷ କରି ନାହିଁ, କିପରି ମୋ ଦୁଃଖ ଦେଖି ଦେହ ଅଛି ସହି? ଏମନ୍ତ ବିଳାପ କରନ୍ତେ ସେ ଯେ ସେ ଦୈତ୍ୟ ସୁତା, ଶିଶୁ ଚିତ୍ର ରେଖ ସଖୀ ପାଇଗଲା ଚେତା। ନିଦ୍ରା ତେଜି ଦେଖନ୍ତେ ସେ ଉଷାର ଅଧରେ, ଚିହ୍ନ ରହିଅଛି ଦନ୍ତ ବାଜି ନିବାଡ଼ରେ। ତରଜ ମୂଳରେ ବୁଡ଼ି ଅଛି ନଖ ମୂଳ, ଅନ୍ତବ୍ୟସ୍ତ ହୋଇଅଛି ପିନ୍ଧିଲା ବସନ। ଛିଡ଼ି ପଡ଼ିଅଛି କଣ୍ଠୁ ଗଜମୋତିହାର, ତାହା ଦେଖି ଚିତ୍ରଲେଖା କରଇ ବିଚାର। କେବଳ ଦେବତା ନିଶ୍ଚୟରେ ଆସି, ସାକ୍ଷାତରେ ଭୋଗ କଲା ଷୋଳମୁଗ ଦୃଶି। ଆନ ଲୋକ ବଳେନି କି ହୁଏ ଏକା କରି, ବାଣସୁର ନାମେ ପୁଣି କିଏ ବା ନ ଡରି? ଏମନ୍ତ ବିଚାରି ଉଷା ସୁଖକୁ ଅନାଇ, ବୋଇଲା ବିଳାପ କରୁଅଛ କାହିଁ ପାଇଁ? କେବଳ ଦେବତା ବା ସ୍ୱପ୍ନ ଥିଲା ଆସି, ତା ଗୋପ୍ୟ ନ କରି ମୋତେ କହ ମୁଗ ଦୋଷୀ। କିଏ ବା ସାକ୍ଷାତ ରତି କଲା ତୋ ତୁଲେ, ମୁଁ ତାକୁ ଆଣିବି କହ ତୋର ମନ ଥିଲେ। ବିଳାପ ନ କରି ସଖୀ ସତ୍ୟ କଥା କହ, ମୁଁ ତାକୁ ଆଣିବି ଯାରେ ତୁ ବଳାଇଛୁ ସ୍ନେହ। ଅନ୍ୟଥା ନୁହଁଇ ସଖୀ ମୋର ଏ ବଚନ, ଦୁର୍ଗାବରେ ଦେଖି ପାଇ ପାରଇ ମୁଁ ସବୁ ସ୍ନାନ। ଚିତ୍ରରେଖା ସଖୀ ମୁଖୁ ଏ ବଚନ ଶୁଣି, ସତ୍ୱରେ କହିଲା ତାକୁ ବାଣାର ନନ୍ଦିନୀ। ଏ ରାତି ମୁଁ ନିଦ୍ରା କାଳେ ଦେଖିଲି ସପନ, ମୋ ପାଶେ ମିଳିଲେ ଜଣେ ପୁରୁଷ ରତନ। ସେ କାହାର ସୁତ ନ ଜାଣେ ମୁଁ ନାମ କିସ, ରୂପ ଦିଶୁଥିଲା କୋଟି କାମର ସଦୃଶ। ଇନ୍ଦ୍ରନୀଳ ମଣି ତୁଲ୍ୟ ଶ୍ୟାମ ତନୁ ଜ୍ୟୋତି, ପଙ୍କଜ ପରାଣେ ନେତ୍ର ସିଂହ ସମ କଟି। ଅତି ଶୋଭାବର ଦିଶୁଥିଲା ପୀତାମ୍ବର, ଶ୍ରୀମୁଖ ମଣ୍ଡଳ ତେଜେ ପୂର୍ଣ୍ଣ ସୁଧାକର। ନାନା ରତ୍ନ ଅଳଙ୍କାରେ କୁସୁମ ଚନ୍ଦନ, ଲାବଣ୍ୟ ଅଙ୍ଗକୁ ଦିଶୁଥିଲା ଶୋଭାବନ। ପାଶକୁ ଆସି ମୋ ଚିବୁକରେ ଦେଇ ପାଣି, ବାର ମନ୍ତ୍ରେ ମୋହିଲେ ମୋ ମନ ସଙ୍ଗାତୁଣୀ। ନାନାଦି ବନ୍ଧରେ କଲେ ମୋ ସଙ୍ଗେ ସୁରତି, ଏମନ୍ତ ସମୟେ ଆସି ହୋଇଲା ପାହାନ୍ତି। ନିଦ୍ରା ଭଙ୍ଗ ହୋଇଗଲା ମୋର ଯେତେବେଳେ, ସେ ପୁରୁଷ ରୂପ ଆଉ ନ ଦେଖିଲି ଜୋଲେ। ସ୍ୱପ୍ନ ସେ ନୁହଁ ସଖୀ, ସତ କଥା ଦେଖ। ଉର ଯେ ବୁଡ଼ିଛି ମୋର ତାଙ୍କ ତୀକ୍ଷ୍ଣ ନଖ। ତୁ ତାହାଙ୍କୁ ଦେବୁ ଯେବେ ବୋଲି ଚିତ୍ର ରେଖା, ଏବେ ତାଙ୍କ ମୁଖ କାହିଁ ଅଛି ମୋତେ ଦେଖା। ନୋହିଲେ ମୁଁ ନିଶ୍ଚୟରେ ହରାଇବି ପ୍ରାଣ। ଏବେ କହି ଉଷା କଲା ଆଖି ଛନ ଛନ। ତାର ସେ ବିଚିତ୍ର ରୀତି ଦେଖି ଚିତ୍ର ରେଖା ବୋଇଲା, ଏଥକୁ କିମ୍ପା ହେଉଛୁ ଟକା? 14 ଭୁବନେ ଥିବା ଲୋକ ଯାକ ମୁହିଁ ଚିତ୍ରପଟେ ଲେଖି ତୋତେ ଦେଖାଇବି ସହି। ସାକ୍ଷାତରେ ଲେଖିବି ମୁଁ 14 ପୁର ଯାକ, ତହିଁରୁ ବାହାର ହୋଇ ନ ରହିବ ଏକ। ଯାହାକୁ ଆକାଂକ୍ଷା କରିଅଛୁ ମନେ ତୋର, ତୁ ଜାଣିପାରିବୁ ଚିତ୍ର ଲେଖିଲେ ତାହାର। ତୁ କହିଲେ ମୁଁ ଜାଣିବି ସେ କାହାର ସୁତ, ତାକୁ ଆଣି ଦେଇ ତୋଷ କରିବି ତୋ ଚିତ୍ତ। ଏମନ୍ତ କହନ୍ତେ ଚିତ୍ର ଲେଖା ପରିମାଣି, ଏମନ୍ତ କହିଲେ କହନ୍ତେ ଚିତ୍ର ରେଖା ପରିମାଣି, ସନ୍ତୋଷେ ହୋଇଲେ ଉଷାବତୀ କର୍ଣ୍ଣେ ଶୁଣି। ଚିତ୍ରରେଖା ଚଳି ଯାଇ ଏକାନ୍ତରେ ବସି, ଦୁର୍ଗାଙ୍କର ପାଦ ପଦ୍ମ ମାନସ ନିବେଶି। ଲେଖିଲା 14 ପୁର ଯାକ ଚିତ୍ରପଟେ, ଯାହାର ସ୍ୱରୂପ ଯେଉଁ ପ୍ରକାର ଅଟେ। କିଛି ଭିନ୍ନ ନ କରିବା ତା ସବୁ ଅଛି ଲେଖି, ଆଶ୍ଚର୍ଯ୍ୟ ହୋଇଲେ ଉଷାବତୀ ତାହା ଦେଖି। ସେ କାଳେ କହିଲା ଚିତ୍ର ରେଖା ତାକୁ ଚାହିଁ, ଏ ମଧ୍ୟରୁ କିଏ ଆସିଥିଲା ଚିହ୍ନ ସହି? ଯେ ତୋତେ କରାଇଅଛି ଏପରି ଉଚ୍ଚାଟ, ତୁ ତାହାଙ୍କୁ ଖୋଜି କହ ଦେଖି ଚିତ୍ରପଟ। ଏମନ୍ତ କହି ସେ ପଟ ହସ୍ତେ ଦେଲା ନେଇ, ତଦନ୍ତେ ଖୋଜିଲା ଉଷାବତୀ ତାହିଁ ଚାହିଁ। ଆଶ୍ଚର୍ଯ୍ୟ ପରାଏ ମଣି ସକଳ ନିରେଖି, ତଳରୁ ଉପର ଯାଏ ଗଲା ଦେଖି ଦେଖି। ଗୋଟାଏ ବୈକୁଣ୍ଠ ଧର୍ମ ଲୋକ ସତ୍ୟ ଲୋକ, ଜନ ତପ ମହ ଆଦି ଭୁବନ ଯେତେକ। ଶୂନ୍ୟ ସ୍ୱର୍ଗ ମେରୁ ସୂର୍ଯ୍ୟ ସ୍ୱର୍ଗ ଗଙ୍ଗା ଦେବଗଣ, ସୁଧର୍ମା ସଭାରେ ବସିଛନ୍ତି ଯେତେ ଜଣ। ସେମାନଙ୍କ ରୂପ ସବୁ ଚିହ୍ନି ପ୍ରତି ପ୍ରତି, ତା ମଧ୍ୟରେ ନ ପାଇଲା ଅନିରୁଦ୍ଧ ମୂର୍ତ୍ତି। ତହୁଁ ମଧ୍ୟ ଭୁବନରେ ପକାଇଣ ଦୃଷ୍ଟି, ଏକ ଲମ୍ବ କରି ଦେଖିଲା ଗୋଟି ଗୋଟି। ସରିତ ସାଗର ନଦୀ ବନ ପରବନ, ପୁର ଗ୍ରାମ ପଲ୍ଲୀ ଆଦି ଦେଖଇ ସମସ୍ତ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଚୋଖାନି, ସକଳ ଦେଶର ଲୋକ ଗଲା ଚିହ୍ନି ଚିହ୍ନି। ତହିଁ ନ ପାଇଣ ଦ୍ୱାରକାର ଦେଇ ଦୃଷ୍ଟି, ଦେଖିଲା ସେ ସାତ ବଂଶ ହୋଇଅଛି ଗୋଷ୍ଠୀ। ଉଗ୍ରସେନ କୃତବର୍ମା ନନ୍ଦ ବସୁଦେବ, ରୋହିଣୀ ନନ୍ଦିନୀ ତୁଲେଛନ୍ତି ବାସୁଦେବ। ଅକ୍ରୂର ସେ ଶକ୍ରାଜିତ ଶତଧନୁ ବୀର, ପ୍ରଦ୍ୟୁମ୍ନ ଶାମ୍ବାଦି ଯେତେ କୃଷ୍ଣଙ୍କ କୁମର। 1 ଲକ୍ଷ ଷଷ୍ଠ ସହସ୍ର 80 ନନ୍ଦନ, ତାଙ୍କ ମଧ୍ୟରେ ଜ୍ୟେଷ୍ଠ ଅଟନ୍ତି ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନଙ୍କ ପୁତ୍ର ନାମ ଖ୍ୟାତ ଅନିରୁଦ୍ଧ, ରୂପରେ ସମାନ ତାଙ୍କୁ ନୁହେଁ ପୁଷ୍ପାୟୁଧ। ତାଙ୍କ ଛବି ଦେଖି ଉଷା ଅଳ୍ପ ଅଳ୍ପ ହସି, ନିରେଖି ଚାହାନ୍ତେ ଅଙ୍ଗ ଉଠିଲା ଉଲ୍ଲସି। ହରଷେ ବୋଇଲା ଗୋ ଚିତ୍ରରେଖା ସହି, ସ୍ୱପ୍ନରେ ମୋ ସଙ୍ଗେ ସଙ୍ଗେ ହୋଇଥିଲେ ଏହି। ସ୍ୱପ୍ନ ସ୍ୱପ୍ନରେ ପ୍ରତିଦାତା ଏ ଅଟନ୍ତି ଏକା। ଏକଥା ଶୁଣନ୍ତେ ତାଙ୍କୁ ଚିହ୍ନି ଚିତ୍ରରେଖା ବୋଇଲା, ମୁଁ ଜାଣିଲି ଏ କୃଷ୍ଣଙ୍କର ନାତି। ପ୍ରଦ୍ୟୁମ୍ନ ଅଟନ୍ତି ପିତା, ମାତା ନାମ ରତି। ପୂର୍ବଜ ପୂର୍ବତପ ବଳେ ସଖୀ ଲଭିଲୁ ଏ ବର। ଜାଣନ୍ତି ତୋଠାରେ ଦୟା ଅଛି ବିଧାତାର। ଏ ବଚନ ଶୁଣି ତାକୁ କହିଲା ଯେ ଉଷା, ଗଗନ ଚାନ୍ଦକୁ କିମ୍ପା କରୁଅଛୁ ଆଶା? ଏ ମୋର ହୋଇବେ କେଉଁ ରୂପେ କରଗତ? କେବଳ ମରିବା କଥା ଅଟେ ମୋର ସତ। ତୁ ଯେବେ ଉପାୟ କିଛି ଜାଣିଥିବୁ ସହି, ତେବେ ଅବା ବଞ୍ଚାଇବୁ ତାହା ମୋତେ କହି। ଉଷା ମୁଖୁ ଏହା ଶୁଣି କୁଭାଣ୍ଡକ ସୁସ୍ଥା ବୋଇଲେ, କପାଳେ ଯାହା ଲେଖିଛି ବିଧାତା, ତା ଅନ୍ୟଥା କରିବାକୁ ନାହିଁ କାର ଶକ୍ତି। ଅବଶ୍ୟ ପ୍ରାପତ ତୋତେ ହେବ ସେହି ପତି। ନହିଲେ କିମ୍ପାଇଁ ସ୍ୱପ୍ନେ ମିଳନ୍ତା ଦର୍ଶନ? ତେଣୁ ମୁଁ ଜାଣିଲି ଅଛି ବିଧିର ବିଧାନ। ଏହି ରୂପେ ଚିତ୍ରରେଖା ଉଷାର ସମ୍ବାଦ ପଢ଼ିଲା କାଳରେ ଆସି ମିଳିଲେ ନାରଦ। ଶ୍ରୀହରି ଶ୍ରୀହରି ବୋଲି ଶୂନ୍ୟରୁ ସେ ଜପି ଆସିଣ ମିଳିଲେ ତାଙ୍କୁ ଦେଖି ଉଷାବତୀ। ନିଜେ ଜଳ ଆଣି ତାଙ୍କ ପାଦ ଧୋଇ ଦେଲା, ଆସନେ ବସାଇ ଦିବ୍ୟ ପୂଜା ବିଧି କଲା। ତା ଦେଖି ଚିତ୍ରରେଖା ଯୋଡ଼ି ଦୁଇ କର ବୋଇଲା, ହେ ମୁନି, ଶୁଣ ମୋ କହିବା ଗିର। ସ୍ୱପ୍ନ ସମୟରେ ଦେଖି ଅନିରୁଦ୍ଧ ମୂର୍ତ୍ତି, ଚିନ୍ତା ଜଳେ ବୁଡ଼ି ଯାଇଛି ରାଜପୁତ୍ରୀ। ତାଙ୍କଠାରେ ଏକା ବଳାଇଛି ଅଭିଳାଷ, ଘନକୁ ଚାତକ ଯେନେ କରିଥାଏ ଆସ। ତୁମ୍ଭେ ସର୍ପ ଜ୍ଞାତା ଋଷି, ପର ଦୁଃଖ ଜାଣ, ପରହିତ କରୁଅଛ ଜଗତ ଭ୍ରମଣ। ପାତକୀ ମାନଙ୍କୁ ତୁମ୍ଭେ ଦେଉଅଛ ଗତି, ଆତଙ୍କ ନାଶନ ତୁମ୍ଭେ ଅଟ ମହାଯତି। ଭକ୍ତିରେ ପଡୁଛି ଉଷା ତବ ପଦାଗ୍ରରେ, କନ୍ଦର୍ପ ସୁତଙ୍କୁ ସେହୁ ଲଭିବା ନିମନ୍ତେ। ଏ ବଚନ ଶୁଣି ସନ୍ତୋଷରେ ମହାମୁନି ବୋଇଲେ, ଆସିବି ଆଜି ତାଙ୍କୁ ସଙ୍ଗେ ଘେନି। ମୋ କଥାରୁ ଅନିରୁଦ୍ଧ ନୁହଁ ମୋ କଥାରୁ ଅନିରୁଦ୍ଧ ନୁହଁଇ ବାହାର, ନିଶ୍ଚୟ ଭେଟ କରାଇବି ତା ସଙ୍ଗେ ତୋହର। ଏହା କହି ମୁନିବର ଅନ୍ତର୍ଧ୍ୟାନ ହୋଇ ଶୂନ୍ୟେ ଚଳିଗଲେ ମନ ଯାନକୁ ଆହୁରି। ଦ୍ୱାରକା ଭୁବନ ଯାଇ ହୋଇଲେ ପ୍ରବେଶ, ମିଳିଲେ ଯେ ବଣଠାରେ ଥିଲେ କାମ ଶିଷ୍ୟ। ତାଙ୍କୁ ଦେଖି ଅନିରୁଦ୍ଧ ଆସନରୁ ଉଠି ନମସ୍କାର କଲେ ଆଗ ପାଦ ତଳେ ଭେଟି। କନ୍ୟାର କରିଣ ମୁନିକ ବସି ଚିତ୍ରାସନେ ବୋଇଲେ, ତୁ କାଲି କିସ ଦେଖିଲୁ ସ୍ୱପ୍ନେ? ନାରଦ ପୃଚ୍ଛନ୍ତେ ଶୁଣି କାମସୁତ ଭାଷି, ଦେଖିଲି ସ୍ୱପ୍ନରେ କାଲି ଏକ ମଦାଳସୀ। କେମନ୍ତ ତାହାକୁ ପାଇବି ମୁଁ କହ ମୁନି, ସର୍ବଦା ତୁମ୍ଭର ପଦେ ମୋହର ଦଇନି। ଯାହା ଇଚ୍ଛା କଲେ ତୁମ୍ଭେ ଯାହା କରିପାର, ତୁମ୍ଭକୁ କେତେ ତବା ଏହି କଥା ଚୋର। ଏମନ୍ତେ ବୋଇଲେ ଅତି ବିନୟ ସେ ହୋଇ, ଶୁଣିନ ସନ୍ତୋଷ ହେଲେ ନାରଦ ଗୋସାଇଁ। ତହୁଁ ଅନିରୁଦ୍ଧଙ୍କୁ ସେ ନିଜ ସଙ୍ଗେ ଘେନି ଅନ୍ତରୀକ୍ଷ ମାର୍ଗେ ଚଳିଗଲେ ସେଇ କ୍ଷଣି। ଶୋଣିତ ନବରେ ଯାଇ ଉଷା ଅନ୍ତଃପୁରେ ପ୍ରବେଶ ହୋଇଲେ ମୁନି ଅନ୍ଧାର ନିଶାରେ। ଉଷା ଚିତ୍ରରେଖା ଦୁହେଁ ଯହିଁଛନ୍ତି ବସି, ସେଇଠାରେ ପରବେଶ ହେଲେ ମହାଋଷି। ତାଙ୍କୁ ଦେଖି ଆସନରୁ ଉଠିବେନି ସଖୀ, ଚରଣ ବନ୍ଦିଲେ ମନେ ହୋଇ ମହାସୁଖୀ। କୁଭାଣ୍ଡକ ସୁତା ମୁଖ ଚାହିଁ ମୁନିବର, ବୋଇଲେ ଅଟଇ ଏହି ମଦନ କୁମର। ଉଷାର ନିମନ୍ତେ ତୋତେ ଦେଲୁ ଆମ୍ଭେ ଆଣି, ତାହାକୁ ଯତନ କରି ରଖରେ ତରୁଣୀ। ଏମନ୍ତ କହିଣ ମୁନି ଶୂନ୍ୟେ ଗଲେ ଚଳି, ତହିଁ ପରେ କୁଭାଣ୍ଡକ ମନ୍ତ୍ରୀର ଦୁଲାଳୀ। ଅନିରୁଦ୍ଧ କର ଧରି ମିଳି କେଳିପୁରେ, ହର୍ଷଭରେ ବସାଇଲେ ପଲ୍ୟଙ୍କ ଉପରେ। ଉଷା କରେ ଦେଇ ବହୁ ମୂଲ୍ୟ ରତ୍ନହାର, ବୋଇଲେ ସଖୀ ଗୋ ଅଟନ୍ତି ଏ ତୋର ବର। ଆଜିଠାରୁ ଦେହେ ତୋର ପ୍ରାଣ ପ୍ରିୟ, ତାହାଙ୍କ ଗଳାରେ ମାଳା ହର୍ଷ ହୋଇ ଦିଅ। ମନ୍ତ୍ରୀ ମୁତା ମୁଖୁ ଶୁଣି ଏ ବଚନ, ଲାଜରେ ତଳକୁ ଚାହିଁ ପୋଡ଼ିତା ପବନ। ଶୁଣି ଚିତ୍ରଲେଖା ତାକୁ କହନ୍ତେ କମଳେ, ସ୍ୱର୍ଣ୍ଣମାଳା ଲମ୍ବାଇଲା ଅନିରୁଦ୍ଧ ଗଳେ। ତାହା ଦେଖି ଚିତ୍ରଲେଖା ହୋଇଣ ଅନ୍ତର, ବାହାର ପଟରେ ଥାଇ କିଳି ଦେଲା ଦ୍ୱାର। ତା ଜାଣି ମନର ସୁତ ଉଚ୍ଚା ଉଷା କର ଧରି, ପଲ୍ୟଙ୍କ ଉପରେ ବସାଇଲା କୋଳ କରି। ବିବିଧ ପ୍ରକାରେ ତାଙ୍କୁ ଚାଟୁ ବାଣୀ କହି, ବୋଇଲେ ମୋହର ପ୍ରାଣ ଅତୁଲେ ତୁ ସହି। ମୁଖ ଟେକି ମୋ ଆଡ଼କୁ କିଞ୍ଚିତରେ ଅନା, ଦୂର ହୋଇଯିବ ମୋର ମଦନ ବେଦନା। ଦେଖି କାମ ଶର ମୋର ମର୍ମେ ଅଛି ଭେଦି, ତହିଁକି ତୋ ହାସ ହେଉ ଅମର ମୌଷଧି। ମଦନ ସାଗରେ ବୁଡ଼ିଛି ମୁଁ କୁଶାଦରି, କୁଞ୍ଚ କୁମ୍ଭ ହୋଇ ବେଗେ କର ତୁ ପାରି। କନ୍ଦର୍ପ ଭୁଜଙ୍ଗ ମୋତେ ଦଂଶୁଅଛି ଦେଖ, ତହିଁରେ ଲଗାଇ ତୋର ଚିକୁବ ତୁମ୍ବକ। ଦର୍ପଣ ଦହନ ନ ଚଳୁଅଛି ଦୁହେଁ ମୋର, କୃପା ଜଳ ସିଞ୍ଚି ତାହା ବେଗେ ଶାନ୍ତି କର। ଏପରି କହନ୍ତେ ଅନିରୁଦ୍ଧ ତାଠୁ ମାନି, ଶୁଣି ଅତି ଦୁଷ୍ଟ ହୋଇ ଦାନବ ନନ୍ଦିନୀ। ତାଙ୍କ ରୂପ ଲାବଣ୍ୟକୁ ନେତ୍ର କୋଣେ ଚାହିଁ, ଆନନ୍ଦ ସାଗରେ ବୁଡ଼ିଗଲା ଚାନ୍ଦ ମହି। ଯେଉଁପରି ହସ୍ତେ ପ୍ରାପ୍ତ ହେଲେ ଚିନ୍ତାମଣି, ହରଷ ହୁଅନ୍ତି ମନ ମଧ୍ୟ ସାଧୁ ପ୍ରାଣୀ। ସେଇ ପ୍ରକାର ଦେଲା ବାଣାସୁର ସୁତା, କେ ଅବା କହିବ ତାର ମନ ହର୍ଷା କଥା। ଦରିଦ୍ର ହସ୍ତରୁ ହଜି ଯାଏ ଗୋଷ୍ଠୀ ଧନ, ପୁଣି ତା ପାଇଲେ ସେ ହୋଇ ଯେ ସନ। ତେସନ ପ୍ରକାର ଦୁଷ୍ଟ ଉଷାବତୀ ହୋଇ, ଲାଜେ ମୁଖ ପୋତି ଦେଲା ନେତ୍ର କୋଣେ ଚାହିଁ। ମଦନ ନନ୍ଦନ ଜାଣି ପାରି ତାର ମନ, ଆଲିଙ୍ଗନ କରିଦେଲେ ତା ମୁଖେ ଚୁମ୍ବନ। କରଦ ଜାଳରେ ଉରଜରେ କର ଦେହି, କଦମ୍ବ କୁସୁମ ପରି ହେଲା ଚାର ଦେହି। ପୁଣି ସେ କରନ୍ତେ ଚନ୍ଦ୍ର ସ୍ଥାନକୁ ଚାଳନ, ଚିତ୍କାର କରିଣ ଉଷା ହେଲା ଜ୍ଞାନ। ଅତ୍ୟନ୍ତ ଗାଢ଼ରେ ଦୁହେଁ ବଢ଼ାଇ ଶୃଙ୍ଗାର, ରତି ସେ ସେ ସମ୍ଭାଳିଲେ ମନ୍ତ୍ର ଯେ ଯାହାର। ଉଷାଙ୍କୁ କୋଳରେ ବସାଇଣ ଅନିରୁଦ୍ଧ, ସୁବେଶ କରିବା ପାଇଁ ବଳାଇଲେ ମଦ। କେଶକୁ ସାଉଳି ପଥରରେ ଜୁଡ଼ା ବାନ୍ଧି, ମୂଳକୁ ଲଗାଇ ରଖିଦେଲେ ଯତ୍ନେ ଛନ୍ଦି। କାମ କେଳି ଯୁଦ୍ଧେ ପଛ ଘୁଞ୍ଚା ଦେଇଥିଲା, ସେ ହେତୁ କବରୀ ଏବେ କମ୍ବା ବନ୍ଧା କି ହୋଇଲା। ଆଗବର ହୋଇ ନାସା ରହିଥିଲା ଯେଣୁ, ଗୁଣାବଶ ସେ ମଝି ହୋଇଲା ସେ ତେଣୁ। ଯୁଦ୍ଧ ଶୁଣି କର୍ଣ୍ଣ ଶୋଇଥିଲା ଯେ, ତେଣୁ ସେ ଲଭିଲା ଏବେ ତାଙ୍କର ପ୍ରମୋଦ। ପୁନରପି ସେ ମଲ୍ଲିକଢ଼ ଛଲକା ବଉଳି, ତା ଉପହାର ତୁଲେ ନେଲା ସୁନାର ଶିକୁଳି। କୁଞ୍ଚ ବେନି ହୋଇଥିଲା ଯୁଦ୍ଧରେ ପୀଡ଼ିତ, ତେଣୁ ସେ ହୋଇଲେ ଚଉସନେ ଭୂଷିତ। ଯୁଦ୍ଧ କାଳେ ବେନି ଭୁଜ ଧରିଥିଲେ ଭିଡ଼ି, ସେ କାରଣ ପାଇଲେ ସେ ରତନର ଚୁଡ଼ି। ଯୁଦ୍ଧରେ ଅଙ୍ଗୁଷ୍ଠି ଗଣା ଥିବାରୁ ପ୍ରକୃତି, ରତନ ମୁଦିକା ସେ ନେଲେ ଝଟି ଝଟି। ଯୁଦ୍ଧ କାଳେ କଟା ହୋଇବାରୁ କମ୍ପମାନ, କାଞ୍ଚି ଦାନ ଘୋଟରେ ସେ ହୋଇଲା ବନ୍ଧନ। ଏଣେ ତେଣେ ଗତି କରୁଥିବାରୁ ପୟର, ଭୂଷଣ ହୋଇଲା ସେ ପାହୁଡ଼ ନୂପୁର। ବିପକ୍ଷକୁ କ୍ଷତ କରୁଥିବାରୁ ଦର୍ଶନ, ଉପହାର କରି ପାଇଲା ସେ ଗୁଆ ପାନ। ଯୁଦ୍ଧ ଦେଖି ନେତ୍ର ପେ ଯେଣୁ ପଡ଼ିଥିଲା ଢଳି, ତେଣୁ ତା ମୁଖରେ ଏବେ ଲଗାଇଲା କାଳି। ଯୁଦ୍ଧ ଦେଖି ଅଙ୍ଗ ତେଣୁ ନ ଲଗା ନଗଲା ବାହୁଡ଼ି, ତେଣୁ ସେ ପିନ୍ଧିଲା ଜରି ଲୁଗା ପାଟ ଶାଢ଼ୀ। ଏ ବିଧିରେ ଖଞ୍ଜିଲେ ସେ ନାନା ଅଳଙ୍କାର, ଯହିଁକି ଯେମନ୍ତେ ହେଲେ ଦିଶଇ ସୁନ୍ଦର। ମସ୍ତକ ଉପରେ ଦେଲେ ଦିବ୍ୟ ଫୁଲ ଗଭା, ଦିଶିଲା ବାଣର ସୂତା ଉଷା ଦିବ୍ୟ ଶୋଭା। ଦର୍ପଣ ଦେଇ ନ ବୋଇଲେ ରେ ଧରି ଦେଖ, କିପରି ଦିଶୁଛି ତୋର ଚାରୁ ଚନ୍ଦ୍ର ମୁଖ। ଏ ବଚନ ଶୁଣି ମନ୍ଦ ମନ୍ଦ ହସେ ଉମା, ବୋଇଲା ମୁଁ ପର୍ବେ କରିଥିଲି କି ତପସ୍ୟା, ସେ ଫଳରୁ କାମ ସୁତେ କୋଳେ ଅଛି ବସି। ଏତେ ବୋଲି ଦୃଷ୍ଟ ହେଲା ଧାତାଙ୍କୁ ପ୍ରଶଂସି, କ୍ଷେତ୍ର ମୋହନ ବୋଲଇ ନ ହୁଅ ଆନନ୍ଦ, ଏଣିକି ପଡ଼ିବ ତୋତେ କଠୋର ବିପଦ। ଓଁ ନମଃ ଶିବାୟ। ଶ୍ରୀକୃଷ୍ଣଙ୍କ ନାତି ଅମୃତର। ଶୁଭ ହସ୍ତରେ। ଓଁ ନମଃ ଶିବାୟ। ଆପଣମାନେ ଶୁଣିଲେ ଶିବ ପୁରାଣ। ଶ୍ରାବଣ ମାସ, ଆଜି ସୋମବାର। ଶିବ ପୁରାଣ ଶୁଣିବା ଗଙ୍ଗା ସ୍ନାନ କରିବା ସହିତ ସମାନ। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଆପଣ ଲେଖନ୍ତୁ, ମୁଁ ସବୁଦିନ ଆପଣଙ୍କୁ ଶିବ ପୁରାଣ ପଢ଼ି ଶୁଣେଇବି।